असाइनमेंट ठीक भाव लिखुच एवं मुई पढ़ुचे सुंदर लिखुच केतेज टे मिस्टेक कर क्वेश्चन के सब बेले ग्रीन पेन रे लिखो एवं ग्रीन पेन रे लिखिकी तले तार एनसर लिखो एवं एनसर लिखला बेल के मिनिमम पांचटा पॉइंट लिखवा लगे चेष्टा कर जी दरकार ताकि लिखवा लगे चेष्टा कर पांचटा पॉइंट एवं बाकी समस्ते सुंदर लिखुच हेन्दा लिख एवं एमता अभ्यास करो निश्चित भाव आगे भल करमा। आम गत क्लास किसी क्वेश्चन लिखवाटा आम रही जाइला से क्वेश्चन के फास्ट लिखमा समस्ते से क्वेश्चन के लिखिद लिखि सारापर गोटे फिर गोटे सुंदर भिडटे कराइजे गत क्लास रहा देखमा क्या कर बहुत भाईपा मैंने कमेंट करते सर पढ़ाला बेले कि भिडटा किन एडिट करके बहुत सुंदर होता देखार लगे भिडटा बहुत मजा लगला एवं भल भाव बुझीपाल आउ थे आम आबा थर बोले एंता करें बोल से गत क्लास जेन पढ़ीला चंपारण आंदोलन खेड़ा आंदोलन अहमदाबाद लुगा कारखाना आंदोलन राउलेत आईन विरोधी आंदोलन एवं जालियानावालाबाग हत्याकांड तार पर गोटे फिर दस आठ रू दस मिनट गोटे भिडटे आम करमा भिड कर सारापुर आम आगे पढ़मा फास्ट आम क्वेश्चन के लिखमा समस्ते क्वेश्चन के आम लिख केवे दक्षिण आफ्रिका रु फेरिले कौन मा क्वेश्चन गांधीजी कहा को निजर राजनैतिक गुरु भावरे ग्रहण करिथिले ओ निज गुरु को उपदेश अनुसारे कौन करते गोटे वर्ष राजनीति दूरे रही सारा भारत भ्रमण कर लोक मान अवस्था संपर्क से बुझी थे तीन नंबर लेख किए ओ कहीं की गांधीजी को महात्मा आख्या देखे परीक्षा बहुत पड़ी किए पे किए बोले तुम्हें खाली बहुत दे रवींद्रनाथ ठाकुर देनी खाली रवींद्रनाथ ठाकुर ना लगभग विश्वकवि रवींद्रनाथ ठाकुर से लगभग विश्वकवि रवींद्रनाथ ठाकुर गांधीजी को महात्मा आख्या देते टू मार्क टू मार्क क्वेश्चन है टू मार्क क्वेश्चन कहीं मानते दक्षिण आफ्रिकार
गांधीजी महान नीति और आदर्श महात्मा आख्या दिए दस चेबंटे गांधीजी एक आश्रम प्रतिष्ठा कर गांधीजी एक आश्रम प्रतिष्ठा क्वेश्चन गांधीजी साबरमती दूर दूर पॉइंट पॉइंट नंबर गांधीजी मत सत्याग्रह अर्थ कौन सत्य प्रति आग्रह एक शांतिपूर्ण आंदोलन छ नंबर 1917 मसीह गांधीजी कहीं इंग्रेज मान सत्याग्रह आरंभ कर समस्त लेख क्वेश्चन गांधीजी केवे दक्षिण आफ्रिका फेर गांधीजी कहा निजर राजनीतिक गुरु भाव ग्रहण करते निज गुरु उपदेश अनुसार से कौन करते किए और कहीं गांधीजी को महात्मा आख्या देते के गांधीजी एक आश्रम प्रतिष्ठा करते उन्नीसशह षोह क्योंठे साबरमती नदी कूल गांधीजी मत सत्याग्रह अर्थ कौन 1917 मसीह गांधीजी कहीं इंग्रेज मान सत्याग्रह आरंभ धमक दे कारण हूँ जे इंग्रेज मैंने भारत मानक उपनिवेश निजुक्ति लौते बहुत अन्याय विचार करते ही निजुक्ति बंद करने को गांधीजी अनुरोध कले जदि बंद न कले से सत्याग्रह आरंभ कर धमक दे क्वेश्चन लिखिद आम गत क्लास आम पढ़ी जेन जेन टॉपिक तार छोटे वीडियो अच्छे वीडियो के समस्ते देखो और बुझवा लगे। प्रथम रे चंपारण आंदोलन भारत रे गांधीजी द्वारा संगठित प्रथम आंदोलन थिला चंपारण आंदोलन बिहार रो चंपारण जिल्ला रे चासी मानंकु जमीर 20 भाग रु 3 भाग अंचल रे नीलो उत्पादन करिबा पई इंग्रेज वृक्षरोपणकारी मानंक द्वारा बाध्य करा जाई सेमानंक द्वारा निर्धारित दर रे तांकु विक्रय करिबाकु पडुथिला एहाकु तिनिकाठिया व्यवस्था कुहा जाउथिला परवर्ती समय रे नीलर चाहिदा ह्रास पाइबारु चासी मानंकु नीलो चास बाध्यतामूलक न करिबा पई जमीर भड़ा वृद्धि करागला एवं अनेक बेआईन टिकस आदाय करागला एहा विरुद्ध रे प्रतिवाद करुथिबा चासी माने विभिन्न प्रकार अत्याचार और शोषण रो शिकार हेले जिल्लार अधिकारी गांधीजी और तांक सहित जाइथिबा राजेंद्र प्रसाद मुजाहर उल हक महादेव देसाई नरहरि पारिक और जेबी कृपाणी को तुरंत उक्त जिल्ला छाड़ी चली जिबाकु निर्देश देले गांधीजी एही निर्देश को प्रत्याख्यान करी सेथिपाई जेकोनोसी दंड भोगिबाकु प्रस्तुत बोली घोषणा कले अहिंसा उपायरे अन्यायमूलक आईन को अमान्य करिबा सेतेबेले भारतरे एक नूतन प्रकार आंदोलन पद्धति भावे उभा हेला शेषरे सरकार गांधीजींकु चंपारण चासीमानंक समस्या गुडीकु अनुध्यान करिबा पई अनुमति देले एवं एही विषयरे सरकारंकु इंग्रज मालिकंक शोषणरु रक्षा करिबा निमन्ते आंदोलन करी सफल हेले
ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଉଥିବା ଅର୍ଥର ଶତକଡ଼ା 25% ଚାଷୀମାନଙ୍କୁ ଫେରାଇ ଦିଆଗଲା। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ଦ୍ୱିତୀୟରେ ଖେଡ଼ା ଆନ୍ଦୋଳନ 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ଗାନ୍ଧୀଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରି ଚାଷୀମାନଙ୍କୁ ସଂଗଠିତ କରିଥିଲେ। ଚାଷୀମାନେ ଖଜଣା ଦେବାକୁ ମନା କଲେ ଏବଂ ଏଥିପାଇଁ ଯେକୌଣସି ପରିମାଣ ଭୋଗିବାକୁ ପ୍ରସ୍ତୁତ ହେଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ ହେଲେ। ଏକ ଗୁପ୍ତ ନିର୍ଦ୍ଦେଶ ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କଠାରୁ ଏହା ଆଦାୟ କଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଜାଗିକ ଗାନ୍ଧୀଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ। ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧୀଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ତୃତୀୟରେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଗୁଜରାଟର ଅହମ୍ମଦାବାଦଠାରେ ଲୁଗାକଳଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧୀଜୀ ଏହି କଳହରେ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତ କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷଙ୍କୁ ରାଜି କରାଇଥିଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20% ବୃଦ୍ଧି ଘୋଷଣା କଲେ। ଅହମ୍ମଦାବାଦ କାରଖାନାର ଶ୍ରମିକମାନେ ତାଙ୍କ ମଜୁରୀ ବୃଦ୍ଧି କରିବା ପାଇଁ ଗାନ୍ଧୀଜୀ ନେତୃତ୍ୱରେ ଶ୍ରମିକମାନେ ମାଲିକମାନଙ୍କ ବିରୋଧରେ ଅହିଂସା ଆନ୍ଦୋଳନ କଲେ। ଚତୁର୍ଥରେ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ଚମ୍ପାରନ୍, ଖେଡ଼ା ଓ ଅହମ୍ମଦାବାଦଠାରେ ଆନ୍ଦୋଳନ ସଫଳତା ଗାନ୍ଧୀଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା। 1919 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧୀଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୈତିକ ଦାବିଗୁଡ଼ିକୁ ପୂରଣ କରିବେ। ଆମେ ସମସ୍ତେ ଜାଣିଲା ଯେ ଜାଲିଆନାବାଲା ହତ୍ୟାକାଣ୍ଡ, ଇଂରେଜ ସରକାର କହିଲେ 387 ଜଣ ମରିଛନ୍ ଏବଂ 1200 ଆହତ ହୋଇଛନ୍, କିନ୍ତୁ ଗାନ୍ଧୀଜୀଙ୍କ ରିପୋର୍ଟ ଅନୁସାରେ 1200 ମରିଥିଲେ ଏବଂ 3600 ଆହତ ହୋଇଥିଲେ। ସାରା ଘଟଣା ସାରା ବିଶ୍ୱକୁ ଚକିତ କରିଦେଇଥିଲା ଏବଂ ଭାରତୀୟମାନେ ଆତଙ୍କିତ ହୋଇପଡ଼ିଥିଲେ ସମସ୍ତେ। ସେହି ସମୟରେ ଇଂରେଜ ସରକାରଙ୍କ ଉପରୁ ଗାନ୍ଧୀଜୀଙ୍କର ବିଶ୍ୱାସ ପୁରା ତୁଟିଗଲା ଏବଂ ଇଂରେଜ ସରକାରଙ୍କର ସେହି ବିଶ୍ୱାସ ତୁଟିଗଲା ପରେ ଗାନ୍ଧୀଜୀ କେତେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ। ଫାର୍ଷ୍ଟ ହେଲା ସେ ରାଓଲାତ ଆଇନ ଯେନ୍ ଆରମ୍ଭ କରିଥିଲେ ତାର ବିରୁଦ୍ଧରେ ଆନ୍ଦୋଳନକୁ ସ୍ଥଗିତ କରିବାର ସେ ନିଷ୍ପତ୍ତି ନେଇଥିଲେ ଏବଂ ସେ ସ୍ଥଗିତ କରିବା ନିଷ୍ପତ୍ତି ନେଲେ, କିନ୍ତୁ ଇଂରେଜ ସରକାର ରାଓଲାତ ଆଇନକେ ନାଇଁ ହଟେଇ ଯେନ୍ତା ରାଓଲାତ ଆଇନ ଚାଲିଥିଲା ହେନ୍ତା ରାଓଲାତ ଆଇନ ସେ କଣ୍ଟିନ୍ୟୁ କରିଥିଲେ। ବେଲେ ଇମ୍ପୋର୍ଟାଣ୍ଟ ଜିନିଷଙ୍କର
गांधीजी रावले एंड जे आईन विरोधी आंदोलन के पैसा नंबर सी प्रत्याहृत कर प्रत्याहृत हो न इंग्रेज सरकार किंतु ताके प्रतिहार ने गांधीजी यही आंदोलन लक्ष्य पूर्ण दिगर विफल होइथिले आबले गांधीजी जेन आंदोलन के बंद करबा लागि कहिथि रावले विरुद्ध आंदोलन के सद बंद नै हला पर गांधीजी विफल हेले किंतु गांधीजी को जड़ा बहु प्रतिभा संपन्न भारतीय नेता भाव में प्रतिष्ठित कर बैठिला गांधीजी प्रथम जातीय स्तरीय आंदोलन थिला रावले दिन आंदोलन एवं सही आंदोलन जो गांधीजी सारा भारत गोटे बहु प्रतिभा संपन्न भारतीय नेता भाव में उभाई आविर्भाव होता जालियानावाला हत्याकांड परवर्चित कार्य सारा विश्व को चकित करदेला सारा विश्व अमृतसर घटना पर पंजाब में सामरिक आईन घोषित है सामरिक आईन बोले मिलिटरी शासन जेनटा बोलस कर्फ्यू लगला सेठाकर जनता अकथन अत्याचार सम्मुखीन है सेठाकर जनसाधारण को बहुत अन्याचार करागला यही घटना प्रचारित होगा फल समग्र देश में आतंक वातावरण खेलीगला अत्यंत घृणार सहित गांधीजी व्यक्त करते कौन व्यक्त करते कौन सी प्रकार भारतीय मैंने सरकार पैसाचिक प्रवृत्ति को ग्रहण करने पाप पैसाचिक प्रवृत्ति बोले पिशाच सदृश प्रवृत्ति पिशाच बोले राज्य समान जेनता कहते आम आम सैतान जेन कह खराब प्रकृति तमें जेनटा बोले आम भारतीय मैंने सरकार पिशाच सदृश प्रवृत्ति निरीह लोक मान मारिदे बोले पिशाच सदृश प्रवृत्ति है से ही पिशाच सदृश प्रवृत्ति को आम ग्रहण करवाटा पाप बोली कहले एक नूतन राजनैतिक आंदोलन झाँस देवार लगी महात्मा गांधी देशवासियों को डाकड़ा दिले नूतन राजनैतिक आंदोलन पढ़मा तार नेक्स्ट पाठर अच्छे असहयोग आंदोलन एक नूतन राजनैतिक आंदोलन झाँस देवार लगी महात्मा गांधी देशवासियों को डाकड़ा दे इंग्रेज सरकार बर्वर्चित कार्य प्रतिवाद स्वरूप विश्वकवि रवीन्द्रनाथ ठाकुर नाइट पद और गांधीजी काइजर की उपाधि त्याग परीक्षा नंबर सी विश्वकवि रवीन्द्रनाथ ठाकुर ठाकुर इलेक्शन ठाकुर इलेक्शन नाइट पद नाइट उपाधि नाइट उपाधि इंग्रेज मैंने भारतीय मान को विभिन्न उपाधि देखते जे भी मैंने कौन साहित्य क्षेत्र में हो समाज सेवा क्षेत्र में हो कौन असाधारण कृतित्व लगे जदि भल काम जी कले नाइट उपाधि देते ना आगे सार लगुला सार रवीन्द्रनाथ टेगोर कहते सार सजत अहमद खान कहते जन राजा उपाधि दूसरे बोले आम आठ पास पढ़ी राजा राममोहन राजा उपाधि मैंने दौले मैंने सार आगे सार ना लगता नाइट पद एवं गांधीजी काइजर ई हिंद काइजर की हिंद से काइजर की हिंद तार अर्थ हो हिंदुस्तान सम्राट तार अर्थ हो हिंदुस्तान सम्राट क्या हिंदुस्तान सम्राट गांधीजी से राजनीतिक कार्यकलाप लगे इंग्रेज मैंने गांधीजी को टाइगर की हिंद उपाधि देते बोले कि जालियानावाला हत्याकांड पर मर्माहत हेले उभय विश्वकवि रवीन्द्रनाथ ठाकुर ना सुनिच समस्ते नोबेल पुरस्कार पाइते साहित्य लगी गीतांजलि लिखी से नोबेल पुरस्कार पाई नाइट पद दे इंग्रेज मैंने छाड़ी से प्रत्याहर कर ग्रहण ना कर गांधीजी को काइजर की हिंद उपाधि दिखाला अंडरलाइन कर पैसा नंबर सीटा अंडरलाइन कर बहुत यह
କୌଣସି ବ୍ୟକ୍ତିର ମହତ୍ ଗୁଣ ପାଇଁ ବା ରାଜସେବା ପାଇଁ ବା ସାମରିକ କ୍ଷେତ୍ର ଅସାଧାରଣ ବୀରତ୍ୱ ପାଇଁ ମହତ୍ ଗୁଣ ବିଶ୍ୱକବି ତାଙ୍କର ମହତ୍ ଗୁଣ ସାହିତ୍ୟ ପାଇଁ ସେ ପାଇଥିଲେ, ନୋବେଲ ପୁରସ୍କାର ପାଇଥିଲେ, ହେଲା, ତାଙ୍କୁ ନାଇଟ୍ ପଦ ଦିଆଯାଇଥିଲା ଏବଂ ଉକ୍ତ ବ୍ୟକ୍ତିଙ୍କୁ ସାର୍ ଉପାଧିରେ ଘୋଷିତ କରାଯାଇଥିଲା। କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ଏହା ଗାନ୍ଧିଜୀଙ୍କୁ ଇଂରେଜମାନଙ୍କ ଦ୍ୱାରା ଭାରତରେ ତାଙ୍କର ଅସାଧାରଣ ନେତୃତ୍ୱର ସ୍ୱୀକୃତି ସ୍ୱରୂପ ପ୍ରଦାନ କରାଯାଇଥିଲା। ତେଣୁ ଉଭୟ ସେଟା କିଏ ଛାଡ଼ି ଦେଇଥିଲେ, ସେମାନେ ତାଙ୍କର ତ୍ୟାଗ କରିଥିଲେ ସେମାନେ ସେଟାକି ହେଲା। ଓକେ, ବୋଲେ ଇନୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେନ୍ଟା ଅଛି ଲେଖମା ବହିରେ ଅଣ୍ଡରଲାଇନ୍ କଲେ କରିବ, ପିଲାମାନେ ଦେଖ ଅଣ୍ଡରଲାଇନ୍ କଲେ କରିବ, ପଢ଼ବାର ଲାଗି ସୁବିଧା ହେବା। ଏବଂ ଯେନ୍ କ୍ୱେଶ୍ଚନ୍ ମାନେ ବି କହୁଛେ ସେ କ୍ୱେଶ୍ଚନ୍ ମାନଙ୍କୁ ଲେଖମା, ସବୁ ଭାଇ ବାପା ଟିକେ ଧ୍ୟାନ ଦେମା ଏବଂ ଲେଖମା। ତୁମେ ପିଲାମାନେ ଗୋଟେ ଜିନିଷ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଲେ, ଦେଖ ଆମ ଭାଇ ବାପାମାନେ ତୁମମାନଙ୍କ ଲାଗି ଆମେ ଅଡିଓ ଭିଡ଼ିଓ କ୍ଲାସ୍ କରୁଛୁ, ତୁମେମାନେ ବୁଝିପାରିବ ଯେନ୍ ଛୁଟି ଯେନ୍ ଲକଡାଉନ୍ ହେଇଛେ ସେ ଲକଡାଉନ୍ର ସମୟର ସଦୁପଯୋଗ କରିବାର ଲାଗି ଭାଇ ବାପାମାନେ ଆଉଛନ୍, କ୍ଲାସ୍ କରୁଛନ୍। କିନ୍ତୁ ଦେଖାଯାଉଛି ଯେ ବହୁତଟେ ଛାତ୍ରଛାତ୍ରୀ ବହୁତ କହିମି କାଁ କରି ବେଲେ ଯାହା ରିପୋର୍ଟ ଆଉଛି ସେ ଭିଡ଼ିଓକେ ନାଇଁ ଦେଖ୍ବା, ଭିଡ଼ିଓକେ ଦେଖ ଯେନ୍ ଟାଇମିଂରେ ତୁମକୁ ଦିଆଯାଇଛି ଯେ 5:30 ଯାଇକି ଦେଖିନା ଭଲ, ପରେ ଦେଖିଲା ମାନେ ଚଳିବା ସେ ଲିଙ୍କ୍କେ ଖୋଲିକରି ପରେ ଦେଖ, କିନ୍ତୁ ଭଲ ଭାବେ ଦେଖିକିରି ଆସାଇନମେଣ୍ଟ ଲେଖ, ଆନ୍ସର୍ ଦିଅ, ବୁଝିବା ଲାଗି ଚେଷ୍ଟା କର। ଯେନ୍ଟା ନାଇଁ ବୁଝିପାରିଲ ସେଟା ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ କରିକିରି ପଚାରିଲେ ପାର୍ବ। ହେଲେ ବହୁତଟେ ଭାଇ ବାପା ଦେଖି ନାଇଁ ପାର୍ବା, ଯଦି ବି ଦେଖ୍ବାର ପ୍ରୋବ୍ଲେମ୍ ହେଉଛି ବାପାମାନଙ୍କର ମୋବାଇଲ୍ ଧରିକିରି ବାହାରକେ ଯାଇଛନ୍, ବୋଲେ ବାପା ଯେତେବେଲେ ଆସିବେ ଆସିସାରିଲା ପରେ ସେ ଲିଙ୍କ୍କେ ଖୋଲିକରି ତୁମେ ଦେଖିଲା ବୋଲି ଚଲ, ଏଟା ଗୋଟେ ସୋର୍ କରିଥିବ ସମସ୍ତେ। ଲେଖ୍ମା କ୍ୱେଶ୍ଚନ୍, ଗାନ୍ଧୀଜୀ କେବେ ରାଉଲତ୍ ବିରୋଧୀ ରାଉଲତ୍ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ଦେଖ ସମସ୍ତେ କ୍ୱେଶ୍ଚନ୍। ସେକେଣ୍ଡ, ଅତ୍ୟନ୍ତ ଜାଲିଆନା ବାଲାବାଗ ହତ୍ୟାକାଣ୍ଡ ପରେ ଜାଲିଆନାୱାଲା ବା ଆସାଇନମେଣ୍ଟ ଲେଖିଛ ଯେ କେତେକ କେତେ ପିଲା ଅଛନ୍ ଯେ ଭାଇ ବାପା ଇ ଜାଲିଆନା ବାଲା ବାଗକେ ଭଲ ଭାବେ ନା ଲେଖିବେ, ଜାଲିଆନା ବାଲା ବାଗକେ ଭଲ ଲେଖିନି ଜାଣିବାର ଆସାଇନମେଣ୍ଟ କେତେ ଜଣ ଲେଖିଛ ଯେ ମୁଇଁ ତାଙ୍କୁ ଲେଖିକି ପଠେଇ ଦେଇଛି ଯେ ଜାଲିଆନା ବାଲା ବାଗ ମିଷ୍ଟେକ୍ ଅଛି ଭଲ ଭାବେ ଲେଖ ବୋଲିକିରି, ହେଲା, ବୋଇଲେ ଜାଲିଆନା ବାଲା ବାଗ ହତ୍ୟାକାଣ୍ଡ ପରେ ଅତ୍ୟନ୍ତ ଘୃଣାର ସହିତ ଗାନ୍ଧୀଜୀ କଣ ବ୍ୟକ୍ତ କରିଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କେଉଁ ଉପାଧି ତ୍ୟାଗ କରି ଗାନ୍ଧୀଜୀ କେଉଁ ଉପାଧି ତ୍ୟାଗ କରି ଗାନ୍ଧୀଜୀ କେଉଁ ଉପାଧି ତ୍ୟାଗ କରି ଲେଖ ସମସ୍ତେ କ୍ୱେଶ୍ଚନ୍ ଲେଖ। ଓକେ, ଲେଖି ସାର ସମସ୍ତେ, ତାପରେ ଆମର ପ୍ରଥମ ପାଠ ସରିଗଲା, ତାପରେ ଆମର ପ୍ରଶ୍ନାବଳୀ ଅଛେ। ପ୍ରଶ୍ନାବଳୀର ପ୍ରଥମ ନମ୍ବର କେହି ବି ଲାଇଜବ୍ର ଖାତାରେ ନାଇଁ କରବ, ହେଲା,
କାହିଁକି ବୋଲେ ଏ ଯେନ୍ ଯେନ୍ ନମ୍ବର ମାନେ ଅଛେ ଏ ସବୁ ନମ୍ବର କେ ଅଲରେଡ଼ି ମୁଁ କ୍ୱେଶ୍ଚନ୍ ରେ ଲେଖି ଦେଇଛେ ଏବଂ ଏଇଟା ଲଙ୍ଗ୍ କ୍ୱେଶ୍ଚନ୍ କେ ଯଦି ଲେଖମା ବୋଲେ ଆମର ଟାସ୍କ ବହୁତ ହେଇଯାଏ 100 ବର୍ଷ ପିଲାମାନେ କରସନ୍ ଯେ ଲଙ୍ଗ୍ କ୍ୱେଶ୍ଚନ୍ ଲେଖିଲେ ଟାଇମ୍ ନାଇଁ ମିଳିବାର ଏଇଟା ନାଇଁ ମିଳିବାର ସବୁ ବହୁତ କ୍ୱେଶ୍ଚନ୍ ବୋଲେ ଆମେ ଗତ ବର୍ଷ କାଣା କରାହେଇଛେ ଲଙ୍ଗ୍ କ୍ୱେଶ୍ଚନ୍ ଲେଖିକିରି ବାକି ଯେନ୍ଟା ସର୍ଟ କ୍ୱେଶ୍ଚନ୍ ହେଲା ସେଟାକି ଲେଖାଯାଉଛେ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ମାନଙ୍କୁ ନୋଟ୍ରେ ଲେଖୁଛନ୍ ସମସ୍ତେ ବୋଲେ ଏଥିଲାଗି ଏକ ନମ୍ବର କେ କେହି ନାଇଁ କରବ ଦୁଇ ନମ୍ବର ତିନି ନମ୍ବର ଏବଂ ଚାର ନମ୍ବର ଯେନ୍ଟା ଅଛି ଦୁଇ ତିନି ଚାର କେ ସମସ୍ତେ କରବ ଦୁଇ ନମ୍ବର ସୋର କରବ 20 ଶବ୍ଦ ମଧ୍ୟରେ ଉତ୍ତର ଦିଅ ବୋଲି କହିଛେ ବୋଲେ ଦୁଇଟାରୁ ତିନିଟା ପଏଣ୍ଟ ହେବ ପଏଣ୍ଟ ୱାଇଜ୍ ଲାଗିବ ତିନି ନମ୍ବର ଗୋଟିଏ ବାକ୍ୟର ଉତ୍ତର ଦିଅ ପୁରା ବାକ୍ୟର ଉତ୍ତର ଦେବ ଯେନ୍ତା ପହିଲା କ୍ୱେଶ୍ଚନ୍ 1894 ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହୋଇଥିଲା ବୋଲେ 1894 ଗାନ୍ଧିଜୀଙ୍କ ଦ୍ୱାରା ନାଟାଲ ଭାରତୀୟ କଂଗ୍ରେସ ଅନୁଷ୍ଠାନ ଗଠିତ ହୋଇଥିଲା ହେଲା ଡବଲ କ୍ୱେଶ୍ଚନ୍ ଗଲେ ଆସି ଦୁଇ ମାର୍କିଆ କ୍ୱେଶ୍ଚନ୍ କାହିଁକି ବୋଲି କହୁଛି କିନ୍ତୁ ଯେନ୍ଟା କହୁଛି ଆମେ ସେଟା ଲେଖମା ଏବଂ ଚାର ନମ୍ବର କେ ସୋର କରିବ କେବଳ ଉତ୍ତର ଲେଖବ ଚାର ନମ୍ବର ଯେନ୍ ଚାରିଟା ଅପସନ୍ ଦେଇଛି ଆର କରବୁଛି ଯେନ୍ତା ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଲି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ଗ୍ରହଣ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ ଚାର ନମ୍ବରର କ 1906 ବୋଲେ ନମ୍ବର ଚାର କ ଦେଇକିରି 1906 ଲେଖିଲେ ବାକିଟା ଲେଖିବା ଦରକାର ନାହିଁ କିନ୍ତୁ ନମ୍ବର ଟୁ ଆଉ ଥ୍ରୀ କେ ପୁରା ଫଣ୍ଡାଇଜ୍ କରିବ ଆର୍ ନମ୍ବର ଏକ କି ଯେନ୍ଟା ଅଛେ ସେଟା ଆମେ ନୋଟ୍ ଖାତାରେ ଆମେ ତାହାକେ ଲେଖୁଛୁ ଲଙ୍ଗ୍ କ୍ୱେଶ୍ଚନ୍ ଦେଇକିରି ଆମେ ଲେଖୁଛୁ ସେଟାକି ଲେଖବ ବୋଲି ତମକୁ କ୍ୱେଶ୍ଚନ୍ ବି ଦେଇଦେଉଛେ ଗଲେ ଏବଂ ଏ ଭିତରୁ ଯେନ୍ଟା ଇମ୍ପୋର୍ଟାଣ୍ଟ ସେଟା ତମକୁ ମୁଁ ଏସାଇନମେଣ୍ଟ ବୋଲି ଦେଇଛେ ଯେନ୍ତା ଫାର୍ଷ୍ଟ ଗୋଟେ ଏସାଇନମେଣ୍ଟ ଦେଇଥିଲି ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ରୋତାଙ୍କମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ ଫାର୍ଷ୍ଟ ଏସାଇନମେଣ୍ଟ ଏସାଇନମେଣ୍ଟ ମାନଙ୍କୁ ହଜାବ ନେଇ ରଖିଥିବ ଲଙ୍ଗ୍ କ୍ୱେଶ୍ଚନ୍ ମାନେ ଏଟା କାମ ଦେବା ଆଉ ଗୋଟେ ଏସାଇନମେଣ୍ଟ ତମକୁ ଲେଖବା ଲାଗି ଦେଇଥିଲି ଯେ ଜାଲିଆନା ବାଲା ବା ହତ୍ୟାକାଣ୍ଡ ବିଷୟରେ ସେଟା ଏସାଇନମେଣ୍ଟ ରଖବ ଏବଂ ଇନୁ ଆର୍ ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବରଟା ସୋର୍ କରିଥିବ ଯେ ରାଉଲେତ ଆଇନ ମୁଁ ତମକୁ କହିଥିଲି ରାଉଲେତ ଆଇନ କ୍ୱେଶ୍ଚନ୍ ଲେଖିଦେଇଥିଲି ବୋଲେ ରାଉଲେତ ଆଇନକେ 5 ମାର୍କିଆ କ୍ୱେଶ୍ଚନ୍ ବୋଲେ ଆସି ତାହାକେ ଆମେ ଡିଟେଲ ବିଷୟ ଲେଖବାକେ ପଡ଼ସି ହେଲା ଓକେ ନେକ୍ସଟ ଏସାଇନମେଣ୍ଟ ଯେନ୍ ଦେମି ତମକୁ ମୁଇଁ ରାଉଲେତ ଆଇନ ବିଷୟରେ ଆଜି ଯେନ୍ତା ଏସାଇନମେଣ୍ଟ ଦେମି ରାଉଲେତ ଆଇନ ବିଷୟରେ ବୋଲି ଦେମି ଏବଂ ନେକ୍ସଟ ପାଠ ଗୋଟେ ଆମେ ଆଜି ଫେର ଆରମ୍ଭ କରମା ସେ ପାଠ ହଉଛେ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ତୁମର ଖାତା ମାନେ ସବୁ ତ ପାଇଲନ ସମସ୍ତେ ଖାତା ମାନେ ଯେନ୍ତା ତୁମର ଏଜବୁ ଖାତା ଏଜବୁଲ ଲେଖ ଆଉ ଯେନ୍ଟା ତୁମର ନୋଟ୍ ଖାତା ବନା ହେଇଛେ ସେ କ୍ୱେଶ୍ଚନ୍ ଆଉ ଯେନ୍ ଆନ୍ସର ମାନେ ଯେନ୍ ଲେଖୁଛ ସେ ନୋଟ୍ ଖାତାରେ ଲେଖ ମୁଁ କ୍ୱେଶ୍ଚନ୍ ଲେଖି ଦଉଛେ କ୍ୱେଶ୍ଚନ୍ ଗ୍ରୀନ ପେନ୍ ତାର ଆନ୍ସର ବ୍ଲୁ ପେନ୍ରେ ତାହାକେ ତୁମର ନୋଟ୍ ଖାତାରେ ଲେଖ ସେଟାକେ ଆଉ ଯେନ୍ଟା ଆସାଇନମେଣ୍ଟ ଦଉଛେ ବୋଲେ ସେଟା ନୋଟ୍ ଖାତାରେ ଲେଖ ଯେନ୍ ମାନେ ଲେଖି ସାରିଲନ ଖାତା ଯେନ୍ ମାନେ ଘିନ୍ଲନ ଖାତା ମିଳିଗଲା ତୁମେ ସମସ୍ତେ ପାଇଗଲନ ବୋଧେ ଖାତା ବୋଲେ ସେ ଖାତା ମାନକେ ସମସ୍ତେ ଲେଖ ସେଟାକେ ହେଲା ଆଉ ଏଚ୍ଡବ୍ଲୁ ଖାତାରେ ଏଚ୍ଡବ୍ଲୁ କରବ କ୍ରଶ୍ନା ବୋଲି କରବ ଯେନ୍ ଏଚ୍ଡବ୍ଲୁ ଅଛି ଗୋଟେ ଏଚ୍ଡବ୍ଲୁ ଲାଗ୍ବା ହିଷ୍ଟ୍ରିରେ କେବଳ ଯୁଡ଼େ ଖାତା ଗୋଟେ ହଉଛେ ହିଷ୍ଟ୍ରି ଏବଂ ସିଭିକ୍ସର ପ୍ରଶ୍ନାବଳୀ ଖାତା ଆଉ ଗୋଟେ ହିଷ୍ଟ୍ରି ଆଉ ସିଭିକ୍ସର ନୋଟ୍ ଖାତା ସେ ଗୋଟେ ଖାତାରେ ହିଷ୍ଟ୍ରି ଗଲେ କରବା ସିଭିକ୍ସ ଗଲେ କରବା ଦୁଇଟା କରବା ବୋଲେ ଯୁଡ଼େ ଖାତା ଖାଲି ଲାଗ୍ବା ହେଲା ବୋଲେ ପଢ଼ମାନେ ଆମେ ଭାରତରେ ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ ପିଲାମାନେ ସମସ୍ତେ ମନେ ରଖିବ ଗାନ୍ଧୀଜୀଙ୍କର ଯେତେ ବି ଆନ୍ଦୋଳନ ହେଇଛି ସେ ଅସହଯୋଗ ଆନ୍ଦୋଳନ ହଉ ଆଇନ ମାନ୍ୟ ଆନ୍ଦୋଳନ ହଉ ଭାରତ ଛାଡ଼ ଆନ୍ଦୋଳନ ହଉ ଯେକୌଣସି ଆନ୍ଦୋଳନ ହଉ ସବୁ ଆନ୍ଦୋଳନର ପ୍ରଭାବ ଆମ ଓଡ଼ିଶାରେ ପଡ଼ୁଛି ଆମ ଓଡ଼ିଶାରେ ମଧ୍ୟ ବହୁତ ବଡ଼ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ ଯେଉଁମାନେ କଂଗ୍ରେସର ସଭ୍ୟ ଥିଲେ ଏବଂ ସେମାନେ ମଧ୍ୟ ଆନ୍ଦୋଳନରେ ଝାସ ଦେଇକି ସ୍ୱାଧୀନତା ଆନ୍ଦୋଳନ ସେମାନେ ସାମିଲ ହେଇଥିଲେ ବୋଇଲେ ଭାରତର ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ ତାର ପ୍ରଭାବ ବିଷୟରେ କର୍ମା ଏବଂ ଫାର୍ଷ୍ଟ କର୍ମା ଆମର ଭାରତର ଅସହଯୋଗ ଆନ୍ଦୋଳନ ବିଷୟରେ ଭାରତର ଅସହଯୋଗ ଆନ୍ଦୋଳନ ଅସହଯୋଗ ସହଯୋଗ ନାଇଁ କର୍ବା ଅସହଯୋଗ ବୋଲେ ସହଯୋଗ ନାଇଁ କର୍ବାଟା କୌଣସି କାମରେ ସହଯୋଗ ନାଇଁ କର୍ବ
ବୋଲେ ଇଂରେଜ ସରକାର କି ସେ ସମୟରେ ସହଯୋଗ ନାଇଁ କରୁ ବୋଲିକିରି ଗୋଟେ ତା ମାନେ ଆନ୍ଦୋଳନ ହେଇଥିଲା, ଯାହାକି ଆମେ କହିଛୁ ଅସହଯୋଗ ଆନ୍ଦୋଳନ। ଏବଂ ସେ ଅସହଯୋଗ ଆନ୍ଦୋଳନ ପ୍ରଭାବ ଆଗରୁ ଗୋଟେ ଘଟଣା ଘଟିଥିଲା ଯାହାକି କହିଛନ୍ ଆମର ଖିଲାଫତ ଆନ୍ଦୋଳନ। ସୋର କରି ଖିଲାଫତ ଆନ୍ଦୋଳନ ପରୀକ୍ଷାରେ ପଡ଼ୁଛି ଖିଲାଫତ ଆନ୍ଦୋଳନ ବିଷୟରେ ଫାଇଭ ମାର୍କ କ୍ୱେଶ୍ଚନ ବୋଲି ଆସିଛି ଆଉ ଥ୍ରୀ ମାର୍କ କ୍ୱେଶ୍ଚନ ବୋଲି ଆସିଛି ହେଲା। ମାନେ ସେ ଖିଲାଫତ ଆନ୍ଦୋଳନ ବିଷୟରେ ତୁମକୁ କହୁଛେ ଯେ ପ୍ରଥମ ବିଶ୍ୱଯୁଦ୍ଧ ଆଛ ତୁମକୁ ଗୋଟେ ଗଲା କ୍ଲାସରେ ବୋଲି କହିଥିଲି ଯେ ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା କେବେ ସରିଥିଲା 1914 ଆରମ୍ଭ ହୋଇଥିଲା ଆର 1918 ଅକ୍ଟୋବର ସରି ସେପ୍ଟେମ୍ବର 1918 ସେପ୍ଟେମ୍ବର କେ ସେଟା ସେଇ ସରିଥିଲା। ଏବଂ କେନ୍ଦ୍ର ଶକ୍ତି ଏବଂ ମିତ୍ର ଶକ୍ତି ଯୋଉଠି ଥିଲେ, ମିତ୍ର ଶକ୍ତିରେ କିଏ ଥିଲା, ଇଂଲଣ୍ଡ ଥିଲା। ବୋଲେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ସରିଗଲା ଇଂଲଣ୍ଡ ଜିତିଲା, ଇଂଲଣ୍ଡ ଜିତିଲା ପରେ ତୁର୍କୀ ହାରିଗଲା, ତୁର୍କୀ ଉପରେ ତାପରେ ବିଭିନ୍ନ ପ୍ରକାର ଚୁକ୍ତି ଲଦି ଦିଆଗଲା। ଏବଂ ସେନୁ ଯେନ୍ ଥିଲେ ଯେନ୍ ସୁଲତାନ, ତୁର୍କର ସୁଲତାନ, ସେ ସୁଲତାନ କି ସାରା ଭାରତର ମୁସଲମାନ ମାନେ ନିଜର ଧର୍ମଗୁରୁ ବା ଖଲିଫା ବୋଲି ମାନୁଥିଲେ। ଖଲିଫାର ଅର୍ଥ ହେଉଛି ଧର୍ମଗୁରୁ, ନିଜର ଧର୍ମଗୁରୁ ବା ଖଲିଫା ବୋଲି ମାନୁଥିଲେ। ଏବଂ ତାଙ୍କର ସପକ୍ଷରେ ଭାରତୀୟ ମୁସଲମାନ ମାନେ ଗୋଟେ ଆନ୍ଦୋଳନ କରିଥିଲେ, ତାହାକେ କହିସନ୍ ଖିଲାଫତ ଆନ୍ଦୋଳନ। କାଁ କରି ବେଲେ ଇଂରେଜ ସରକାର ତୁର୍କୀରୁ ସୁଲତାନଙ୍କର ଅଧୀନରେ ଯେନ୍ ଯେନ୍ ଅଞ୍ଚଳ ଥିଲା ସବୁ ଅଞ୍ଚଳକେ ନେଇଯାଇଥିଲେ ସେମାନେ, ଏବଂ ସୁଲତାନଙ୍କୁ ଗାଦିରୁ ହଟେଇ ଦେଇଥିଲେ। ସେଥିଲାଗି ଭାରତୀୟ ମୁସଲମାନ ମାନେ ଖିଲାଫତ ଆନ୍ଦୋଳନ କରିଥିଲେ, ଏବଂ ଆମର ହିନ୍ଦୁମାନେ ବୋଲି ତାଙ୍କୁ ସପୋର୍ଟ କରିଥିଲେ, ମହାତ୍ମା ଗାନ୍ଧୀ ବୋଲି ସପୋର୍ଟ କରିଥିଲେ। ଏବଂ ଆନ୍ଦୋଳନଟା ଗୋଟେ ବିରାଟ ରୂପ ଧାରଣ କରିଥିଲା। ତଥାପି ବୋଲି ଇଂରେଜ ସରକାର ନେ ମାନି ଏବଂ ମୁସଲମାନ ମାନଙ୍କର ଯେନ୍ ମୁଖ୍ୟ ଧର୍ମସ୍ଥଳ ଯେନ୍ ଅଛି ଯେନ୍ ମକ୍କା ମଦିନା ହେଲା, ବୋଲେ ସେ ମକ୍କା ମଦିନା ଯେନ୍ ଧର୍ମସ୍ଥଳ ଅଛି, ଭାରତୀୟମାନଙ୍କର ଦାବି ଥିଲା ଯେ ସେ ମକ୍କା ମଦିନା କିଏ ସୁଲତାନଙ୍କର କଣ୍ଟ୍ରୋଲ ରଖାଯିବ, ସୁଲତାନଙ୍କର ଶାସନାଧୀନ ରଖାଯିବ, କିନ୍ତୁ ଇଂରେଜମାନେ ସେଟା କିଏ ନ୍ୟାୟ ରଖି ତାହେଲେ ବୋଲି ଆନ୍ଦୋଳନ ହୋଇଥିଲା। ସେ ବିଷୟରେ ଡିଟେଲ ପଢ଼ମା ଆମେ ଦେଇଛେ। ଦେଖ ଏ ଆନ୍ଦୋଳନ ମହମ୍ମଦ ଅଲି ଏବଂ ସୌକତ ଅଲି ନାମକ ଦୁଇ ଜଣ ତାମାନେ ଭ୍ରାତା, ଅଲି ଭ୍ରାତା ବୋଲି କହିବ, ସେହିମାନେ ତାମାନେ ଆରମ୍ଭ କଲେ, ତାଙ୍କର ସହିତ ଅନ୍ୟାନ୍ୟ ନେତାମାନେ ବୋଲି ସେ ଅନୁସରଣ କଲେ, ଏବଂ ମହାତ୍ମା ଗାନ୍ଧୀ ବୋଲି ସେନୁ ତାହାକେ ସପୋର୍ଟ କରିଥିଲେ ଆନ୍ଦୋଳନ। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା, ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା, ଏବଂ ବିଭାଜିତ କରିଦିଆଗଲେ ଭାଗ ଭାଗ କରିଦିଆଗଲା, ସମସ୍ତେ ଯେମାନେ ଜିତିଥିଲେ ତାହାକେ ସମସ୍ତେ ନିଜ ନିଜ ଗୋଟେ ଅଞ୍ଚଳ ନେଇଗଲେ। ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର ଭାରତର ମୁସଲମାନ ମାନଙ୍କୁ ବ୍ୟଥିତ କରିଥିଲା ଓ କ୍ରୋଧାନ୍ୱିତ କରିଥିଲା। ଖରାପ ବୋଲି ଲାଗିଲା, ରାଗିଲେ ଗଲେ ସେମାନେ, ତୁର୍କୀର ସୁଲତାନ ଥିଲେ ମୁସଲମାନ ମାନଙ୍କର ଧର୍ମଗୁରୁ ବା ଖଲିଫା, ଧର୍ମଗୁରୁ ବା ଖଲିଫା, ତେଣୁ ସେମାନେ ସୁଲତାନଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୋଧରେ, ତାଙ୍କର କ୍ଷମତା ଗଲେ ଦିଆଗଲା କି ତାଙ୍କର ଅଞ୍ଚଳକୁ ଭାଗ କରିଦିଆଗଲା, କ୍ଷମତା ହ୍ରାସ ବିରୋଧରେ ଦୁଇ ଅଲି ଭ୍ରାତା ସୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ଖଲିଫାଙ୍କୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ଅଣ୍ଡରଲାଇନ୍ କର ସବୁ, ଏସବୁକୁ ଅଣ୍ଡରଲାଇନ୍ କର, କାହିଁକି ମାନେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏହା ତିନି ମାର୍କିଆ କ୍ୱେଶ୍ଚନ୍ ବୋଲି ଆସିଛି, ପାଞ୍ଚ ମାର୍କିଆ କ୍ୱେଶ୍ଚନ୍ ବୋଲି ଆସିଛି। ଆନ୍ଦୋଳନ ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟି ଗଠନ କରାଯାଇଥିଲା, ଏବଂ ଏଥିରେ ଦୁଇ ଅଲି ଭ୍ରାତାଙ୍କ ବ୍ୟତୀତ, ବୋଲେ ଅଲି ଭ୍ରାତା ବୋଲି ଥିଲେ ଏବଂ ତାଙ୍କର ସହିତ କିଏ ତା ସଦସ୍ୟ ଥିଲେ, ଆମେ ଯେନ୍ ଆରମ୍ଭ କରିଥିଲେ ମହମ୍ମଦ ଅଲି, ସୌକତ ଅଲି ଏବଂ ଅନ୍ୟାନ୍ୟ ନେତା ଥିଲେ ମୌଲାନା ଅବୁଲ କଲାମ ଆଜାଦ, ଗୋଟେ ଇମ୍ପୋର୍ଟାଣ୍ଟ ନାଁ ଡିସ୍କସ୍ କରିଥିବା ଆମେ ଚିନ୍ତାଙ୍କ ନାଁ ବି ଡିସ୍କସ୍ ନାଇଁଥିବା, ଚିନ୍ତାଙ୍କ ନାଁ ଲିଷ୍ଟଟା ଡିସ୍କସ୍ କରିଥିବା ମୌଲାନା ଅବୁଲ କଲାମ ଆଜାଦ, ମୌଲାନା ଅବୁଲ କଲାମ ଆଜାଦ ହେଲା। ତାଙ୍କର ମୂଳ ନାଁ ଥିଲା ମଇନୁଦ୍ଦିନ ଅହମ୍ମଦ, ମରଣାନ୍ତର ମରିଗଲା ପରେ ତାଙ୍କୁ ଆମର ଭାରତ ସରକାର ତାଙ୍କୁ ଭାରତରତ୍ନରେ ସମ୍ମାନିତ କରିଥିଲେ, ଏବଂ ସେ ଯେତେବେଳେ ଭାରତ ସ୍ୱାଧୀନ ହେଲା ସେତେବେଳେ ସେ ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ, ଏବଂ ଇଣ୍ଡିଆ କ୍ୱିନ୍ସ ଫ୍ରିଡମ୍ ନାମକ ଗୋଟେ ପୁସ୍ତକ ଲେଖିଥିଲେ। ତୁମର ତୁମେ ଜାଣିଛ କି ନଦୀ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଇଣ୍ଡିଆ କ୍ୱିନ୍ସ ଫ୍ରିଡମ୍ ବୋଲି ଗୋଟେ ଲେଖିଥିଲେ, ଇଣ୍ଡିଆ
फ्रीडम भारत विपरीत आम फ्रीडम स्वाधीनता क्वींस जीतला ये तार विषय गोटे पुस्तक लिखे एवं से आम भारतीय संविधान प्रणयन सभार सदस्य थे संविधान प्रणयन सभा गोटे गठन कर पचे पचे तुम पढ़मा गले आम है संविधान प्रणयन सभार से गोटे सदस्य ये तमें इतिहाप कमिटी थे तुम देखिए देख तार सहित दिले हकीम हजमल खान हकीम हजमल खान हसरत महानी हसरत ये समस्ते तार सदस्य दिले तुम्हें जान छे मौलाना अबुल कलाम आजाद मूल नाम दिला मोहिउद्दीन अहमद अंडरलाइन कर मोहिउद्दीन अहमद मोहिउद्दीन अहमद से भारत स्वाधीनता संग्राम संविधान प्रणयन सभार सदस्य प्रथम शिक्षामंत्री बोले थे उन्नीस बयानबे मरणोत्तर मरणोत्तर गोटे मरीगला भारत रत्न भारत सर्वोच्च सम्मान के नहीं भारत रत्न भारत रत्न सम्मान भूषित कर इम्पोर्टेंट महात्मा गांधी हिंदू और मुसलमान मान को एकत्र करने सहित जातीय आंदोलन भित्तिभूमि को दृढ़ करने जातीय आंदोलन करुचन तार भित्तिभूमि के दृढ़ करवा लगे तार मूलद्वा के दृढ़ करवा लगे एवं हिंदू मुसलमान मान भर एकता रक्षा करवार लगे से आंदोलन के समर्थन करते उन्नीस उन्नीस नवेम्बर में गांधीजी निखिल भारत खिलाफत सम्मेलन सभापति भाव निर्वाचित होते निखिल भारत खिलाफत सम्मेलन निखिल भारत निखिल भारत खिलाफत सम्मेलन सभापति तुर्की दाबी खाना दिला मुझे कथा तुमको आगे कहूँ तुर्की सुल्तान अधीन जथेष अंचल रखे तुम्हें भाग कर मना है क्योंकि जथेष अंचल तुर्की सुल्तान अंडर रहा विशेषकर मुसलमान मान पवित्र स्थान जेनता हिंदू मान पवित्र स्थान अच्छे श्रीक्षेत्र पुरी है रामेश्वर है बद्रिका है अमरनाथ है विभिन्न अच्छे हेन्ता मुसलमान धर्मस्थल मान अच्छे है मक्का मदीना सबुत्र बड़ धर्मस्थल अच्छे मक्का मदीना है धर्मस्थल मान रखा बोलिकी पवित्र स्थान मान रखा बोलिकी से दावी करते जदि भी न्याय जी इंग्रेज सरकार से न्याय बुझे और न्याय कले तेब सरकार को बर्जन करेंगे और असहयोग करने सम्मेलन निष्पत्ति निगला बुझे सम्मेलन बसला से सम्मेलन निष्पत्ति निगला जे तुर्की सुल्तान अधीन जथेष अंचल विशेषकर पवित्र धर्मस्थान मान रखा एवं जदि ना रखे इंग्रेज सरकार बोले आम इंग्रेज सरकार बर्जन करमु आर असहयोग आंदोलन करमु बोलिकी निष्पत्ति ने धमक सत्वे इंग्रेज सरकार एवं तुर्की सेवरशिप तुर्की सेवर्स चुक्ति लगे कण से चुक्ति कण थी सेवर्स चुक्ति जे सुल्तान को अधिकृत अनेक अंचल के काढ़ी नहीं अंचल इंग्रेज है इंग्लैंड रे मिसे दिया गला फ्रांस रे मिसे दिया गला विभिन्न तमाम भाग ने दमक सत्वे प्रथम विश्वयुद्ध पर तुर्की बल दी जा सेवर्स चुक्ति द्वारा सुल्तान को अधिकृत अनेक अंचल अधीन काढ़ी निगला गांधीजी परामर्श क्रमे निखिल भारत खिलाफत कमिटी असहयोग कार्यक्रम ग्रहण कर आंदोलन आरंभ एवं उन्नीस कोड़े जून नौ तारीख में आलाहाबाद एक सर्वदलीय बैठक आयोजन करा
পরীক্ষার বসি ১৯২০ মসিয়া জুন ৯ তারিখে প্রয়াগরাজ জাগার না কি তার বলে ১৯২০ জুন ৯ তারিখে আল্লাহাবাদ এক সর্বদলীয় বৈঠক আয়োজন করা গলা। এডারে গান্ধীজি নেতৃত্বের খিলাফত কমিটি ইংরেজ সরকার সহ সম্পর্ক ছিন্ন করা নিষ্পত্তি নেবে। যেন সম্পর্ক ইংরেজ সরকার সাথে সব সম্পর্ককে আমি ছিন্ন কলু বলে কে এবং মুসলিম লীগ ও ভারতীয় জাতীয় কংগ্রেস খিলাফত আন্দোলন সমর্থন করলে সুপ্রত ভারত সে খালি ভারতীয় জাতীয় কংগ্রেস নেই মুসলিম লীগ মধ্যে লা মুসলিম লীগ তার সহ আমি পড়ব ভারতীয় জাতীয় কংগ্রেস হল মুসলিম লীগ এবং ভারতীয় জাতীয় কংগ্রেস এটাকে সম্পর্ক ছিন্ন করি খিলাফত আন্দোলনকে সমর্থন করেছিল এবং তারপরে আরম্ভ হয়েছিল অসহযোগ আন্দোলন। পড়মা অসহযোগ আন্দোলন যেমনি আরম্ভ হল এবং কিপরি ভাবে আরম্ভ হল সে বিষয়ে আমি কোশ্চেন গুলাকে আমি লিখে দেবছে কোশ্চেন গুলা তো লেখ পড়মা সেটির কোশ্চেন আচ্ছা আরো একটু পড়ব তারপরে কোশ্চেন লেখ অসহযোগ আন্দোলন কিপরি ভাবে আরম্ভ হয়ে আজকে প্রসারিত লাগে আনুষ্ঠানিক ভাবে অসহযোগ আন্দোলন আরম্ভ হল উক্ত দিন পূর্বাহ্নরে বলে সেই দিন পূর্বাহ্নরে লোকমান্য বাল গঙ্গাধর তিলক দেহাত হয়েছিল বাল গঙ্গাধর তিলক লাল বাল পাল না শুনেছ লাল লালা লজপত রায় বাল বাল গঙ্গাধর তিলক এবং পাল বিপিন চন্দ্র পাল তা লাল বাল পাল কুয়া এবং বাল গঙ্গাধর তিলক যে কৌলে স্বরাজ মোর জন্মসিদ্ধ অধিকার এবং যেকোনো উপায় হাসল করবি কৌলে তাঁর দেহান্ত হয়েছিল সেই ১৯২০ অগস্ট ১ তারিখে এবং তিলক বিয়োগ জনিত শোক পালন কর তিলক বিয়োগ জনিত শোক পালন ও আন্দোলন আরম্ভের মিশ্রিত প্রতিক্রিয়ার সমগ্র দেশের হরতাল ও শোভাযাত্রা সংগঠিত হয়েছিল সমগ্র দেশে হরতাল ও শোভাযাত্রা এবং তাঁর মৃত্যু কাজে কই দেবছে তাঁর দেহান্ত লোকমান্য বাল গঙ্গাধর রাউলে থাই বিরোধী আন্দোলন করুলা বলিকে তাঁর ইংরেজ সরকার তাহলে বহু লাঠি প্রহার করেছিল এবং সে লাঠি প্রহার লাগে বলি তাঁর দেহ অসুস্থ হয়েছিল এবং পরে তাঁর মৃত্যু হয়েছিল সুরগরিত অসহযোগ আন্দোলন ইংরেজ সরকার বিরোধী মহাত্মা গান্ধী পরিচালিত প্রথম গণ আন্দোলন সুরগর গান্ধীজি প্রথম গণ আন্দোলন প্রথম জাতীয় স্তরীয় আন্দোলন বলা হচ্ছে কিনা আমি যেটা বললাম গলা গলা রাহুল বিরোধী আন্দোলন গান্ধীজি প্রথম ভারত পরিচালিত প্রথম গণ আন্দোলন গণ আন্দোলন বললে পিলানু গ্রাহক সমস্তে আবাল বৃদ্ধ বনিতা পুরুষ মহিলা সমস্তে গণ আন্দোলন পিলা হচ্ছে অসহযোগ হল গান্ধীজি প্রথম গণ আন্দোলন লা এই আন্দোলন ব্রিটিশ সাম্রাজ্যের মূল দোহা দোহলাই দিয়েছিল সুন্দর ইংরেজ সরকার কাণ করবে কাণ নেই কিছু ভাবি না পালে এটি তার মানে অসহযোগ আন্দোলন প্রভাবটা লা ১৯১৯ খ্রিস্টাব্দে রাওলে থাই জালিয়ানাওয়ালা বাগ হত্যাকাণ্ড বলে অভাবনীয় ঘটনা যোগ গান্ধীজি ইংরেজ সরকারের নৈতিকতা উপরে বিশ্বাস রাখলে সে ইংরেজ সরকার সব প্রকার সম্পর্ক ছিন্ন কলে এবং সহযোগ ছিন্ন কলে এবং শান্তিপূর্ণ ভাবে অহিংসা উপায়ে অসহযোগ আন্দোলনের ডাকরা দিলে অনলাইন করা যাকে পরীক্ষার পড়ছি গান্ধীজি কাহিঁকি অসহযোগ আন্দোলন ডাকরা দিলে গোটে ইম্পর্টেন্ট মুখ তোমাকে লিখিনেবি বলি গান্ধীজি কাহিঁকি অসহযোগ আন্দোলন ডাকরা দিলে গান্ধীজি কাহিঁকি দেলে সেই দেখি দেখ ১৯১৯ খ্রিস্টাব্দের রাওলে থাই জালিয়ানাওয়ালাবাগ হত্যাকাণ্ড এবং তা সহিত খিলাফত আন্দোলন যোগুঁ
ଗାନ୍ଧୀଜୀଙ୍କର ଇଂରେଜ ସରକାରଙ୍କର ଉପରୁ ନୈତିକତା ହଟିଗଲା, ତେଣୁ ସେ କ'ଣ କରିଥିଲେ, ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। ଭାରତ ଶାସନ ଆଇନ ଆଉ ଗୋଟେ ଜିନିଷ ଜୁଡ଼ିବାରେ ପଡ଼ବା, ଭାରତ ଶାସନ ଆଇନ 1919 ତ୍ରୁଟି ଗଲେ ଥିଲା, ଦେଖ ଇମ୍ପୋର୍ଟାଣ୍ଟ ଜିନିଷ କର, ଗାନ୍ଧୀଜୀ ତାମାନେ ଅସହଯୋଗ ଆନ୍ଦୋଳନ ଡାକରା ଦେଲେ, ଦେଖ କି ଅସହଯୋଗ ଆନ୍ଦୋଳନ ଡାକରା ଦେଲେ ଯେ ଗାନ୍ଧୀଜୀ, ଗୋଟେ ହଉଛି ରାଉଲେଟ ଆଇନ କାରଣ, ଗୋଟେ କାରଣ ହେ, ତାପରେ ଜାଲିଆନା ବାଲା ବାଘ ହତ୍ୟାକାଣ୍ଡ ଗୋଟେ କାରଣ ହେ, ତାପରେ ଖିଲାଫତ ଆନ୍ଦୋଳନ ବୋଲି ଗୋଟେ କାରଣ ହେ, ତା ସହିତ 1919 ଭାରତ ଶାସନ ଆଇନରେ ତ୍ରୁଟି, ବହୁତ ତ୍ରୁଟି ଥିଲା, ତା ଲାଗି ଗୋଟେ କାରଣ ହେ, ଅସହଯୋଗ ଆନ୍ଦୋଳନ କାରଣ ଯା ବୋଲି ହେଲା, ଏବଂ ହଣ୍ଟର କମିଟିର ପକ୍ଷପାତ, ହଣ୍ଟର କମିଟି ରିପୋର୍ଟରେ ପକ୍ଷପାତିତା ବୋଲେ ଆମର ଜାଲିଆନା ବାଲା ହତ୍ୟାକାଣ୍ଡ ଉପରେ ତାମାନେ ଗୋଟେ ଅନୁସନ୍ଧାନ କରିବା ଲାଗି ଗୋଟେ କମିଟି ଗଠନ କରାଯାଇଥିଲା, ହଣ୍ଟର କମିଟି, ସେ ରିପୋର୍ଟ ଯେମିତି ହେଲା ଗୋଟେ ପକ୍ଷପାତିତା କରିଥିଲା ତାମାନେ ହେଲା, ତାମାନେ ଆମେ ଯେମିତି କହିସୁଁ ଭୁଲ ରିପୋର୍ଟ ଦେଇଥିଲା ସେ ହେଲା, ଏବଂ ସେହି ରିପୋର୍ଟ ଲାଗି ବୋଲିକରି ସବୁ କାରଣ ଲାଗି ବୋଲି ଗାନ୍ଧୀଜୀ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ ହେଲା, ଦେଇଛ ତୁମର ବହିନ ସବୁ ଅଣ୍ଡରଲାଇନ୍ କରିନିଅ, ଦେଖା ଉତ୍ତର କହୁଛେ 1919 ଖ୍ରୀଷ୍ଟାବ୍ଦରେ ରାଉଲେତ ଆଇନ, ଜାଲିଆନା ବାଲା ବାଘ ହତ୍ୟାକାଣ୍ଡ ବୋଲି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧୀଜୀ ଇଂରେଜ ସରକାରଙ୍କ ନୈତିକତା ଉପରେ ବିଶ୍ୱାସ ରହିଲେ, ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ପାଇଁ ଅସହଯୋଗ ଆନ୍ଦୋଳନ ଡାକରା ଦେଲେ, ଭାରତ ଶାସନ ଆଇନ 1919 ତ୍ରୁଟି, ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟି ବିବରଣୀର ପକ୍ଷପାତିତା, ଶୁଣକର ହଣ୍ଟର କମିଟି ଯେ ରିପୋର୍ଟ ବିବରଣୀ ଯେମିତି ଦେଇଥିଲେ ତାର ପକ୍ଷପାତିତା ହେଲା, ତଥା ଭାରତର ମୁସଲମାନ ମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ଏସବୁ କାରଣ ହେଲା, ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା, ଏସବୁ କାରଣ ଲାଗି ବୋଲି ସେ ଅସହଯୋଗ ଆନ୍ଦୋଳନ କରିଥିଲେ ହେଲା। ଲେଖମା କ୍ୱେଶ୍ଚନ ଆମେ ଯେଉଁଟା କହୁଥିଲି, ସମସ୍ତେ କ୍ୱେଶ୍ଚନ ଲେଖ, ଖିଲାଫତ ଆନ୍ଦୋଳନ କାହିଁକି ସଂଗଠିତ ହୋଇଥିଲା, ସେକେଣ୍ଡ କ୍ୱେଶ୍ଚନ, କିଏ କିଏ ଖିଲାଫତ କମିଟିର ସଦସ୍ୟ, ଏଇଟା ଥ୍ରୀ ମାର୍କ କ୍ଲାସ ଫୋର୍ ମାର୍କ କ୍ଲାସ, କିଏ କିଏ ଖିଲାଫତ କମିଟିର ସଦସ୍ୟ ଥିଲେ, କେଉଁ ପୁସ୍ତକ
ଅର୍ଚ୍ଚନା କରିବି। ମୌଲାନା ଅବୁଲ କାଲାମ ଆଜାଦଙ୍କୁ କେବେ ଭାରତ ରତ୍ନରେ ଭୂଷିତ କରାଯିବ? ଗାନ୍ଧୀ କେବେ ନିଖିଳ ଭାରତ ଖିଲାଫ ସମ୍ମିଳନୀର ସଭାପତି ଭାବରେ ନିର୍ବାଚିତ କେବେ ଆହ୍ଲାବାଦ ଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଗଲା? ମନେ ରଖିଥିବ ଯେ ଅଣ୍ଡରଲାଇନ୍ କରିବାଟା ତ ସବୁ ଇମ୍ପୋର୍ଟାଣ୍ଟ, ଅଣ୍ଡରଲାଇନ୍ କରିବ। ବାକି କ୍ୱେଶ୍ଚନ୍ ଲେଖିଲାଟା ଯେନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟା ମାନେ ତମ୍ପୁଟା ଲେଖି ଦଉଛେ। କେବେ ଓ କିପରି ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କୋଶ୍ଚେନ୍? ଖିଲାଫତ ଆନ୍ଦୋଳନ କାହିଁକି ସଂଗଠିତ ହେଇଥିଲା କହିଦେଇଛି, ଏଇଟା ନ କୋଶ୍ଚେନ୍ ଆସ୍ବା କହିଦେଇଥିଲି। କାହିଁକି ହେଲା ଯେ ମିତ୍ର ଶକ୍ତି ପକ୍ଷରୁ ଯେନ୍ ସୁଲତାନଙ୍କୁ ଯେନ୍ ହଟେଇ ଦିଆଗଲା, ତାଙ୍କରନୁ ଯେନ୍ ତା ମାନେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ମାନେ କାଢି ନିଆଗଲା, ସେଥିଲାଗି ଡିଟେଲ ଲେଖିବ ସେଟାକି କିଏ କିଏ ଖିଲାଫତ ସଦସ୍ୟ ଥିଲେ। ଦିଓ ଲିବ୍ରାତା, ମହମ୍ମଦ ଅଲି ଶୋକ ଦେଲି, ମୌଲାନା ଅବୁଲ କାଲାମ ଆଜାଦ, ହସରତ ମହାନୀ ହେଲା, ତାପରେ ଆଉ ଜଣେ କିଏ ମୁଇଁ ଆମର ହକିମ ହଜମଲ ଖାଁ ହେଲା, ତାପରେ ମୌଲାନା ଅବୁଲ କାଲାମ ଆଜାଦଙ୍କ ନାମ ମହିଉଦ୍ଦିନ ଅହମ୍ମଦ, ସେ ଇଣ୍ଡିଆ ଫ୍ରିଡମ୍ ପୁସ୍ତକ ଲେଖିଥିଲେ। ମୌଲାନା ଅବୁଲ କାଲାମ ଆଜାଦକୁ 1919 ମରଣୋତ୍ତର ଭାରତରତ୍ନରେ ଘୋଷିତ କରାଯାଇଥିଲା। ଗାନ୍ଧୀଜୀ କେବେ ନିଖିଲ ଭାରତ ଖିଲାଫ ସମ୍ମିଳନୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? 1919 ନଭେମ୍ବରରେ। କେବେ ଆହ୍ଲାବାଦରେ ଏକ ସର୍ବଦଳୀୟ ବୈଠକ ଆୟୋଜନ କରାଯାଇଥିଲା? 1920 ଜୁନ 9 ତାରିଖରେ। କେବେ ଓ କିପରି ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା? ଇମ୍ପୋର୍ଟାଣ୍ଟ ଜିନିଷଟେ, ପିଲାମାନେ ବହୁତ ଭୁଲ ଲେଖି ନେସନ୍। କେବେ ବେଲେ 1920 ଅଗଷ୍ଟ 1 ତାରିଖ ବୋଲି ଲେଖି ନେସନ୍, କିପରି ଭାବରେ ବେଲେ ଗୋଟେ ଦୁଇ ମାର୍କିଆ କ୍ୱେଶ୍ଚନ ଏଇଟା, ତାପରେ ତୁମକୁ ଡିଟେଲ ଟିକେ ଦେଖିବାରେ ପଡ଼ବା। ଦୁଇରୁ ତିନିଟା ପଏଣ୍ଟ ବୋଲି ହେବା କାଣ? ବାଲ ଗଙ୍ଗାଧର ତିଲକ ବିୟୋଗ ଜନିତ ଶୋକ ପାଳନ ଓ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନର ମିଶ୍ରିତ ପ୍ରତିକ୍ରିୟାରେ ସମଗ୍ର ଦେଶରେ ହରତାଲ ଓ ଶୋଭାଯାତ୍ରା ମାଧ୍ୟମରେ ହରତାଲ ଏବଂ ଶୋଭାଯାତ୍ରା କରିକରି ଅସହଯୋଗ ଆନ୍ଦୋଳନକୁ ଆରମ୍ଭ କରିଥିଲି କିପରି ଭାବରେ ବେଳେ ହେଲା ଲେଖିଦିଅ।
ଗାନ୍ଧୀଜୀଙ୍କ ଦ୍ୱାରା ପରିଚାଳିତ ଭାରତର ଗାନ୍ଧୀଜୀଙ୍କ ଦ୍ୱାରା ଭାରତରେ ପରିଚାଳିତ ଟିକେ ଆବାଜ ହେଇଛି ଆବାଜ ହେଇଛି କୋପରେଟ୍ କରିବ ଟିକେ ଆବାଜଟା ଟିକେ ଦେଖମା ସୁବିଧା କରି ଦେଖମା ଗାନ୍ଧୀଙ୍କ ଦ୍ୱାରା ଭାରତରେ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଅସହଯୋଗ ଆନ୍ଦୋଳନ ଗାନ୍ଧୀଙ୍କ ଦ୍ୱାରା ଭାରତ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ କଣ ଥିଲା ଯେଟା ଇମ୍ପୋର୍ଟାଣ୍ଟ କଥା କହୁଥିଲି ଗାନ୍ଧୀଜୀ କାହିଁକି ଅସହଯୋଗ ଆନ୍ଦୋଳନର ଡାକରା ହେଲା ଗାନ୍ଧୀଜୀ କାହିଁକି ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ ଏଇଟା କ'ଣ ମାନେ ଲେଖି ଦେଇଥିଲେ ସବୁ ହେଉଛି ଏତେ ପ୍ରଶ୍ନ ଓକେ ଲେଖ ତାପରେ ପ୍ରଥମେ ଆମେ ଭାରତ ଶାସନ ପାଇଁ 1919 ଇଂରେଜ ସରକାର କାଁ କରୁଥିଲେ ସମୟ ସମୟରେ ଭାରତକେ ଶାସନ କରିବାର ଲାଗି ବିଭିନ୍ନ ଆଇନ ମାନ ପ୍ରଣୟନ କରୁଥିଲେ କେନା ତୁମେ ସମସ୍ତେ ଜାଣିଛ ଯେତେବେଳେ ଆମର ସିପାହୀ ବିଦ୍ରୋହ ହେଇଥିଲା ସେ ସିପାହୀ ବିଦ୍ରୋହ ପରେ ଗଲେ ଏମିତି ଗୋଟେ ଆଇନଟେ ପ୍ରଣୟନ କରିଥିଲେ ଆମର ଭାରତକେ ଇଷ୍ଟ ଇଣ୍ଡିଆ କମ୍ପାନୀ ନୁ କାଁ କରୁଥିଲେ କି ସବୁ ଶାସନ ଦାୟିତ୍ୱ ନେଇଯାଇଥିଲେ ଆଉ ନିଜେ ଡାଇରେକ୍ଟ ଇଂରେଜ ସରକାର ଇଂଲଣ୍ଡ ପାର୍ଲାମେଣ୍ଟ ଶାସନ କରିଥିଲା ବୋଲେ ଭାରତକେ ସମୟ ସମୟରେ ତାମାନେ ଏମିତି ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରିଥିଲେ ନା 1919 ଗୋଟେ ହେଇଥିଲା 1935 ଗୋଟେ ହେଇଥିଲା ଭାରତ ସ୍ୱାଧୀନ ଲାଲ 1947 ଗୋଟେ ହେଇଥିଲା 1919 ଭାରତ ଶାସନ ଆଇନ ବୋଲି କୁହାଯାଇଛି 1935 ଯେଟା ହେଲା 1935 ଭାରତ ଶାସନ ଆଇନ କୁହାଯାଇଛି ଆର 1947 ଯେନ୍ଟା କହିଥିଲା ଇଂରେଜ ସରକାର ଭାରତ ସ୍ୱାଧୀନତା ଆଇନ ବୋଲି କୁହାଯାଇଛି ଅଛି ତୁମ ଡିଟେଲ ସେଟା ଆମେ ପଢ଼ମା ବୋଲେ ଭାରତ ଶାସନ ଆଇନ 1919 ବିଷୟରେ ଆମେ ପଢ଼ମା ଇନୁ ଗୋଟେ ତ୍ରୁଟି ଥିଲା ଯେନ୍ଟା ଆମେ ପଢ଼ଲାନ ସେ ତ୍ରୁଟିର ଲାଗି ବୋଲିକିରି ଗାନ୍ଧୀଜୀ ଅସହଯୋଗ ଆନ୍ଦୋଳନ ଡାକରା ଯାଇଥିଲେ ଏଇଟା ବୋଲି ଗୋଟେ କାରଣ ଏ ଯେନ୍ ତ୍ରୁଟି ଥିଲା 1919 ଭାରତ ଶାସନ ଆଇନରେ କାଣା ତ୍ରୁଟି ଥିଲା ଯେ ସେ ବିଷୟରେ ଆମେ ପଢ଼ମା ସୁରୁ କରିଦ ଭାରତ ଶାସନ ଆଇନ ବୋଲି କୁହାଯାଇଛି ବୋଲେ ଏବଂ ଏଟାକି ଆମେ କହିଛୁ ମଣ୍ଟେଗୁ ଜେମ୍ସଫୋର୍ଡ ଶାସନ ସଂସ୍କାର ବୋଲି କହିଛନ୍ତି ସେ ସେମ୍ ଜିନିଷ ମଣ୍ଟେଗୁ ଜେମ୍ସଫୋର୍ଡ ଶାସନ ସଂସ୍କାର ଏ ମଣ୍ଟେଗୁ ଆର୍ ଜେମ୍ସଫୋର୍ଡ ଦୁଇ ଜଣ ମାନଙ୍କ ରିପୋର୍ଟ ଦେଇଥିଲେ ରିପୋର୍ଟକୁ ଭିତ୍ତି କରିକି ଭାରତ ଶାସନ ଆଇନ 1919 ପ୍ରଚଳନ କରାଯାଇଥିଲା ସେଟାକି ମଣ୍ଟେଗୁ ଜେମ୍ସଫୋର୍ଡ ଶାସନ ସଂସ୍କାର ବୋଲି କୁହାଯାଉ ପରୀକ୍ଷା ବୁଝିଲେନି ଭାରତ ଶାସନ ଆଇନ 1919 କି କି ତ୍ରୁଟି ଥିଲା କିମ୍ବା ମଣ୍ଟେଗୁ ଜେମ୍ସଫୋର୍ଡ ଶାସନ ସଂସ୍କାର କି କି ତ୍ରୁଟି ଥିଲା ଦୁଇଟା ସେମ୍ ଜିନିଷ ସମାନ ଜିନିଷ କରିଦେବ 1919 ଯାହାଟା ଭାରତ ଶାସନ 1919 ଭାରତ ଶାସନ ଆଇନ ଯାହା ମଣ୍ଟେଗୁ ଜେମ୍ସଫୋର୍ଡ ଶାସନ ସଂସ୍କାର ତାହା ପଢ଼ମା ଆମେ ଭାରତ ଶାସନ ଆଇନ 1919 ଯେତିରେ ତାମାନେ ବହୁତ ତ୍ରୁଟି ରହିଯାଇଥିଲା ଇଂଲଣ୍ଡର ବୈଦେଶିକ ସଚିବ ଏଡ୍ୱିନ୍ ମଣ୍ଟେଗୁ ଓ ଭାରତର ଭାଇସ୍ରା ଲର୍ଡ ଚେମ୍ସଫୋର୍ଡ ସୁରବରିତ ଯେନ୍ ମଣ୍ଟେଗୁ ଚେମ୍ସଫୋର୍ଡ ବୋଲି ଯେନ୍ କହିଲି ଏ ମଣ୍ଟେଗୁ ହଉଛନ୍ ଇଂଲଣ୍ଡର ବୈଦେଶିକ ସଚିବ ଇଂଲଣ୍ଡର ବୈଦେଶିକ ସଚିବ ଆଉ ଚେମ୍ସଫୋର୍ଡ ହଉଛନ୍ ମଣ୍ଟେଗୁ ଚେମ୍ସଫୋର୍ଡ ଏଡ୍ୱିନ୍ ମଣ୍ଟେଗୁ ଓ ଭାରତର ଭାଇସ୍ରାୟ ଲର୍ଡ ଚେମ୍ସଫୋର୍ଡ ଇଏ ଥିଲେ ଭାରତର ଭାଇସ୍ରାୟ
ହେଲା ଇଏ ଭାରତର ଭାଇସରାୟ ଏଡମିନ୍ ମଣ୍ଟେଗୁ ଏବଂ ଲର୍ଡ ଚେମ୍ସଫୋର୍ଡ ବୋଲେ ଇଂଲଣ୍ଡର ବୈଦେଶିକ ସଚିବ ଏଡମିନ୍ ମଣ୍ଟେଗୁ ଓ ଭାରତର ଭାଇସରାୟ ଲର୍ଡ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହେଲା ସ୍ୱର୍ଗର 1919 ଡିସେମ୍ବର 23 ଠାରୁ ହେଲା ବୋଲେ 1919 ଡିସେମ୍ବର 23 ଅମ୍ବରେଙ୍କର ବହିରେ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହେଲା ଏହି ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ ଏଥିରେ କେତେକ ତ୍ରୁଟି ଥିଲା କାରଣ ସେ ତ୍ରୁଟି ପ୍ରଥମତଃ ଭାଇସରାୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତର ଦେଇଥିଲେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସ୍ୱର୍ଗର ଯେଉଁମାନେ ଆମର ଦେଶକେ ଶାସନ କରୁଛନ୍ ସେ ଭାଇସରାୟ ଏବଂ ତାଙ୍କର କାର୍ଯ୍ୟକାରୀ ପରିଷଦ ସେମାନେ ଭାରତୀୟ ଷ୍ଟେଟ୍ ଶାସନ କରୁଛନ୍ତି ଭାରତୀୟ ଭାରତର ସଂସଦ ନିକଟରେ ଉତ୍ତର ଦେଇ ରହିଲେ ନାହିଁ ଭାରତର ସଂସଦ ନିକଟରେ ଉତ୍ତର ଦେଇ ନାହିଁ ରହିକରି ସେମାନେ କେଉଁ ଇଂଲଣ୍ଡର ଯେନ୍ ଥିଲା ଯେନ୍ ତାମାନେ ଯେନ୍ ଆମର ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତର ଦେଇଥିଲେ କହିଲା ତ୍ରୁଟି ସେଟା ରହିଲା ଯେନ୍ ଦେଶରେ ଶାସନ କରୁଛନ୍ ସେ ସଂସଦ ନିକଟରେ ଉତ୍ତର ଦେଇ ରହିବାର କଥା ନାଇଁ ରହିଲେ ସେମାନେ ଦୁଇ ନମ୍ବର ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗଠାରୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା ବର୍ତ୍ତମାନ ଏହା କେନ୍ତା ମନ୍ତ୍ରିମଣ୍ଡଳ ନିକଟରେ ବେଶୀ କ୍ଷମତା ଆଉ ରାଜ୍ୟପାଳଙ୍କ ନିକଟରେ କମ୍ କ୍ଷମତା ରାଜ୍ୟପାଳ ନାମକ ଆଲଙ୍କାରିକ ମୁଖ୍ୟମାନ ଦଶକ ମାର୍ଗରେ ସେ ହେଉଛନ୍ ରାଷ୍ଟ୍ରପତିଙ୍କ ପ୍ରତିନିଧି ଆମ କେନ୍ଦ୍ରରେ ଗଲେ ରାଷ୍ଟ୍ରପତିଙ୍କ ନିକଟରେ କମ୍ କ୍ଷମତା ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ନିକଟରେ ବେଶୀ କ୍ଷମତା କିନ୍ତୁ ଇଂରେଜମାନଙ୍କର ବେଳକୁ ଉଲ୍ଟିଆ ଥିଲା କାହିଁକି ତାଙ୍କର ଯେନ୍ ଥିଲେ ଯେନ୍ ତାମାନେ ରାଜ୍ୟପାଳ ଗୋଟେ ଇଂରେଜ ପ୍ରଶାସନିକ ଅଧିକାରୀ ଥିଲେ ଏଥିର୍ ଲାଗି ରାଜ୍ୟପାଳ ନିକଟରେ ବେଶୀ କ୍ଷମତା ଥିଲା ଆର୍ ଯେନ ମନ୍ତ୍ରିମଣ୍ଡଳ ଥିଲେ ତାଙ୍କ ନିକଟରେ ବହୁତ କମ୍ କ୍ଷମତା ଗୁରୁତ୍ୱପୂର୍ଣ୍ଣ ବିଭାଗ ବହୁତ କମ୍ ତାଙ୍କର ଅଧୀନରେ ଥିଲା ଗୁରୁତ୍ୱପୂର୍ଣ୍ଣ ବିଭାଗ ବେଶୀ ରାଜ୍ୟପାଳଙ୍କ ଅଧୀନରେ ଥିଲା ଯୋଡ଼େ ତ୍ରୁଟି ତିନି ନମ୍ବର କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ଭିତ୍ତିକ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା ଦେଖ କେନ୍ତା ଜିନିଷ ଆଗୁ ହିନ୍ଦୁମାନଙ୍କର ଅଲଗା ଥିଲା ମୁସଲମାନଙ୍କର ଅଲଗା ଥିଲା ଯେନ୍ କେନ୍ଦ୍ର ବା ପ୍ରଦେଶମାନଙ୍କେ ଯେନ୍ ବ୍ୟବସ୍ଥାପକ ସଭା ଯେନ୍ ଥିଲା ସେହି ସଭ୍ୟମାନଙ୍କର ଆଗରୁ ମୁସଲମାନ ଆରୁ ଥିଲା ତାପରେ ଇଂରେଜମାନେ କାଁ କଲେ ଶିଖ ଆର ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗୋଟେ ଗଠିଥିଲେ ଗୋଟେ ତ ହିନ୍ଦୁ ଥିଲା ଗୋଟେ ତ ମୁସଲମାନ ଥିଲା ତାର ସାଙ୍ଗେ ଶିଖ ଆରୁ ଖ୍ରୀଷ୍ଟିଆନ ବୋଲି କହିଥିଲେ ସେମାନେ ଗଲା ଚାରି ନମ୍ବର ଭୋଟଦାନ ଅଧିକାରକୁ ସଙ୍କୁଚିତ କରାଗଲା ଯେନ୍ ଭାରତୀୟମାନଙ୍କର ପାଖରେ ଯେନ୍ ଭୋଟଦାନ ଅଧିକାର ଥିଲା ସେହି ଭୋଟଦାନ ଅଧିକାରକେ ସଙ୍କୁଚିତ କରି ଦିଆଗଲା ସଙ୍କୁଚ କରି ତାମାନେ କମେଇ ଦିଆଗଲା ସେଟାକି ବୋଲେ ଏଇସବୁ ଚାରିଟା ତ୍ରୁଟି ଥିଲା ପରୀକ୍ଷା ପଡ଼ସି 1919ର ଭାରତ ଶାସନ ଆଇନରେ କି କି ତ୍ରୁଟି ରହିଥିଲା ହେଲା କ୍ୱେଶ୍ଚନ ଲେଖିଦିଅ ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ୍ୟ ପାଇଁ ଦାବି କଲା ଶକ୍ତିଶାଳୀ ସ୍ୱରାଜ୍ୟ ଆମକୁ ଦରକାର ବୋଲି ତାପରେ ସେ କହିଲା ଲେଖମା ଭାରତ ଶାସନ ପାଇଁ 1919 କ'ଣ ଓ ଏଥିରେ କି କି ତ୍ରୁଟି ହେଲା କ'ଣ ବୋଲି ଲେଖିବ ଏଇଟା ଭାରତର ବୈଦେଶିକ ସଚିବ ଏଡମିନ୍ ମଣ୍ଟେଗୁ ଓ ଭାରତର ଲର୍ଡ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକୁ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପରିଚିତ ହେଲା ଏହାକୁ ଭାରତ ଶାସନ ଆଇନ 1919 କୁହାଯାଏ ସର୍ଟକଟ୍ରେ ଲେଖିଲେ ଚଳବା ଭାରତର ବୈଦେଶିକ ସଚିବ ଏଡମିନ୍ ମଣ୍ଟେଗୁ ଭାରତର ଭାଇସରାୟ ଲର୍ଡ ଚେମ୍ସଫୋର୍ଡ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଶାସନ ସଂସ୍କାରକୁ ଭାରତ ଶାସନ ଆଇନ 1919 କୁହାଯାଏ ଏବଂ ଏଥିରେ ତ୍ରୁଟି ଥିଲା ଚାରିଟା ତ୍ରୁଟି ଥିଲା ପହିଲା ତ୍ରୁଟି ହେଉଛି ସେ ଯେନ୍ ଭାଇସରାୟ ଏବଂ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ଇଂଲଣ୍ଡ ମନ୍ତ୍ରିମଣ୍ଡଳ ଉତ୍ତର ଦେଇଥିଲେ
दु नंबर है प्रादेशिक स्तर द्वेत शासन क्षमता जो है आज द्वेत शासन क्षमता केन्द्र स्तर से राज्य स्तर में प्रादेशिक स्तर में बोले द्वेत शासन क्षमता था से तार अनुजाई राज्यपाल कहले कार गोटे राज्यपाल थे एवं गोटे मंत्रिमंडल थे बोले केन्द्र द्वैत शासन थी गोटे राज्यपाल अंडर थी आर गोटे से समय गोटे मंत्रिमंडल गठे थी बोले राज्यपाल पाखे बेस क्षमता थी और मंत्रिमंडल पाखे कम क्षमता थी गुरुत्वपूर्ण विभाग मानते कम रोला तीन नंबर जे हिंदू मुसलमान मान व्यतीत फेर से शिख और ख्रीस्टियान संप्रदाय भित्तिक निर्वाचन मंडल गठित कर चार नंबर थी भारत मान भोटदान अधिकार को संकुचित बोले यही सब तमाम संतोषजनक नियम घोषणा करते क्वेश्चन पाखापाखि खुद मार्क क्वेश्चन भारत शासन आईन उन्नीस कोण और एटी त्रुटि रही आर गोटे अच्छे हंटर कमिटी रिपोर्ट आर गोटे कही हंटर कमिटी जालियानवाला हत्याकांड बवरणी प्रस्तुत करवा लगे पढ़ाई हंटर कमिटी लेकिन हंटर कमिटी रिपोर्ट जन देला से हंटर कमिटी के तुम्हें रिपोर्ट कमिटी के हर्षई कर दिल्ली नहीं कर आगुरी भी जो खोली दिखाई बोले सुधरे दब कमिटी कर हर्षई कर हंटर कमिटी रिपोर्ट तुम बहि कमिटी हर्षे हर्ष बोला हंटर कमिटी रिपोर्ट जालियानवाला बाग हत्याकांड पर एक सरकारी तदंत दाबी हमें आगे कही गांधीजी सरकारी दाबी करवा लगी कही उन्नीस अक्टोबर चौदह लॉर्ड हंटर का नेतृत्व में एक कमिटी गठन करा उन्नीस अक्टोबर चौदह परिज्ञान पड़ी हंटर कमिटी उन्नीस अक्टोबर चौदह हंटर कमिटी रिपोर्ट जमीन हंटर कमिटी के गठन करा उन्नीस अक्टोबर चौदह लॉर्ड हंटर का नेतृत्व में एक कमिटी गठन करागला जालियानवाला हत्याकांड सरकारी तदंत सरकारी तदंत किंतु देखा गला जे एही कमिटी गठन केवल एक धुआं बाण थिला धुआं बाण बोले देखो तो लोक मानको जेन जेतले बहुत भीड़ गेल छन जेन हड़ताल करसन जेन पुलिस माने का करसन जेन आंसू गैस बरसन जेन सारा छाटी दसन कुला हैसी तापर धुआं हैसी आर आखिर लोह वारसी मुड़ बतासी या रोइना पड़ से एरिया छाटी के पलासन लोक माने बोले धुआं बाण बोले कना फटका ना फटे खाली कना बारबा धुआं बारबा खाली से आवाज उजी किसी नहीं हला बोले धुआं बाण भूरतावाल लागि जाम भारत मानको भूरतावाल लागि धुआं बाण थिला प्रकृति ब्रिटिश लॉर्ड सभा जनरल डायर कार्य को अनुमोदन कर लॉर्ड्स जेन ब्रिटिश लॉर्ड सभा मान लॉर्ड मान जो सभा से सभा जनरल डायर कार्य को भल कर अनुमोदन बोले ना जनरल डायर जहाँ कर ठीक कर केस चलता केस चलला से लगे ब्रिटिश जनसाधारण 30,000 पाउंड संग्रह करते यह जाणीपा पर भारतीय मैंने अत्यंत क्षुब्ध होते हेबी कि ना जे तमें जेनेल डायर तमें एत निरीह लोक मानक हत्या करता ताने के सपोर्ट कर इंग्लैंड के लिए विरोध कराला भारत मैंने क्षुब्ध है उन्नीस कोड़े मसीहा सेप्टेम्बर 4-9 तारीख पर्यत कलिकतारे कंग्रेस एक स्वतंत्र अधिवेशन अनुषित होता है ये सुरू कर हंटर कमिटी रिपोर्ट देते केत बोले कि 380 आहत कत 1200 हंटर कमिटी रिपोर्ट अनुसार इटा से रिपोर्ट दिखला देख कि गांधीजी रिपोर्ट अनुसार इटा के 1236 ये लेखबार लोक जिन सोर पड़ला भाई बाबा मैंने तुम्हें जिते बेले भी लिखुच असाइनमेंट बा क्वेश्चन सर जहां भी लिखब इंग्लीश रे लिखब नहीं बिल्कुल सोर कर इंग्लीश रे बिल्कुल नहीं लिखब बहुत पिला लिखुच देखु जाइए 1919 अक्टोबर 14 इंदा लेडा पर भूल है इंदा लगा 1919 अक्टोबर जो पूरा सब ओडिया रे इटा भी पूरा पूरा सब अंक जहां लगो संख्या लगो सब ओडिया रे पहले 1920 सेप्टेम्बर 4 रो 9 सुरु कर 1920 सेप्टेम्बर 4 रो 9 कलिकता
କେଉଁଠାରେ କଲିକତା 1920 ସେପ୍ଟେମ୍ବର 4-9 କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେଲା। ଏହି ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବରେ ଗୃହୀତ ହୋଇଥିଲା। ବୋଲେ ଗାନ୍ଧୀ ଯେନ୍ ନିଷ୍ପତ୍ତି ତାପରେ କଂଗ୍ରେସ ଯେନ୍ ନେଇଛନ୍ତି ଯେନ୍ ଅସହଯୋଗ ଆନ୍ଦୋଳନର ତାହାକେ କଂଗ୍ରେସ କମିଟି ତା ନିଷ୍ପତ୍ତି କରିଲା ଆମେ ସମସ୍ତେ ଅସହଯୋଗ ଆନ୍ଦୋଳନ କର୍ମା ହେଲା ପୁରା। ଏବଂ 1920 ଡିସେମ୍ବର ମାସରେ ନାଗପୁର ଗୋଟେ ଇମ୍ପୋର୍ଟାଣ୍ଟ ଅଧିବେଶନ ହେଲା। ସବୁ ବହୁତ 1920 ଡିସେମ୍ବର ମାସରେ ନାଗପୁର ଅଧିବେଶନ କଂଗ୍ରେସର ନାଗପୁର ଅଧିବେଶନ 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା। ତୁମେ ଆଗରୁ ପଢିଛ କଂଗ୍ରେସର ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଅଧିବେଶନ ବସୁଥିଲା। ପ୍ରଥମ ଅଧିବେଶନ ଯେନ୍ତା ଆମର ସବୁ କରିଛ ହେଲା ଗୋକୁଲ ଦାସ ତେଜପାଲ ସଂସ୍କୃତ କଲେଜରେ ହେଇଥିଲା ହେଲା। ପହିଲାଟା ହେଇଥିଲା କିନ୍ତୁ ମୁମ୍ବାଇ ନୁ ହେଇଥିଲା ହେଲା। ଦୁଇ ନମ୍ବରଟା କଲିକତା ସବୁବେଳେ ପରିବର୍ତ୍ତନ ହଉଥିଲା ହେଲା। ତାଙ୍କ ବାର୍ଷିକ ଅଧିବେଶନ ଦରକାର ପଡ଼ିଲା ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ବିଭିନ୍ନ ପ୍ରକାର ଅଧିବେଶନ ଡାକୁଥିଲେ କିନ୍ତୁ ବାର୍ଷିକ ଅଧିବେଶନ ନିଶ୍ଚିତ ବର୍ଷକ ଥରେ ତାମାନେ ବିଭିନ୍ନ ସ୍ଥାନରେ ହଉଥିଲା। ବୋଲେ 1920 ଡିସେମ୍ବର ମାସରେ ନାଗପୁରଠାରେ ହେଇଥିଲା ସେଟା କଂଗ୍ରେସର ବାର୍ଷିକ ଅଧିବେଶନ। ସେଟା ଅନୁମୋଦିତ ହେଇଥିଲା ଯେ ଆମେ ସମସ୍ତେ ଗାନ୍ଧିଜୀଙ୍କର ଯେନ୍ ଅସହଯୋଗ ଆନ୍ଦୋଳନ ଡାକରା ହେଇଥିଲେ ତାହାକି କଂଗ୍ରେସ ତା ନିଷ୍ପତ୍ତି ଭାବରେ ଗ୍ରହଣ କଲା ଏବଂ ଗାନ୍ଧିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅସହଯୋଗ ଆନ୍ଦୋଳନକେ ଚାଲୁ ଯେନ୍ ତାମାନେ 1920 ଅଗଷ୍ଟ 1 ଯେନ୍ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା ତାହାକେ ଚାଲୁ ରଖିବା ଲାଗି ଯେନ୍ ନିଷ୍ପତ୍ତି ନେଲେ ଏବଂ ସେଟା ଆଖ୍ୟା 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 ଆଖ୍ୟେ ବଢ଼ିଲା ହେଲା। ବୋଲେ ଯେଉଁ ସୁରୁ କରିଥିବ ଯେନ୍ ଅସହଯୋଗ ଆନ୍ଦୋଳନ ଯେନ୍ ଅଛି ଅସହଯୋଗ ଆନ୍ଦୋଳନ ଡାକରା 1920 ଅଗଷ୍ଟ 1 ଗାନ୍ଧିଜୀ ଦେଇଥିଲେ ନ କିନ୍ତୁ ଭାରତ ଶାସନ ଆଇନ କେବେ ହେଇଥିଲା 1919 ଡିସେମ୍ବର 23 ଯେନ୍ ହେଇଥିଲା ଏଗୁଡ଼ା ଗୋଟେ କାରଣ ଥିଲା ଅସହଯୋଗ ଆନ୍ଦୋଳନ। ତୁମର ଟପିକ କେ ପଚ୍କେ ଦିନ ହେଇଛିଟା ଭାରତ ଶାସନ ଆଇନ ଯେଉଁ ଉପରକେ ଦେବାର କଥା ତାକେ ପଚ୍କେ ଦିନ ହେଇଛି। ତୁମେ ନା ଭାବ ଯେ ତାମାନେ ଆଜ୍ଞା କହିଲାରୁ ଅସହଯୋଗ ଆନ୍ଦୋଳନ ହେଇଥିଲା ଗାନ୍ଧିଜୀ ଭାରତ ଶାସନ ଆଇନ 1919 କେନ୍ତା ନୁହେଁ ଭାରତ ଶାସନ ଆଇନ 1919 ତ୍ରୁଟି ଆଗ ହୋଇଛି ଏ ତ୍ରୁଟି ଦେଖିକିରି ଗାନ୍ଧିଜୀ କେବେ 1919 ଡିସେମ୍ବର 23 ହେଇଛି 1919 ଗାନ୍ଧିଜୀ ଅସହଯୋଗ ଆମର ଡାକରା ଦେଇଛନ୍ତି 1920 ଅଗଷ୍ଟ 1 ହେଲା। ଏଇଟା ମନେ ରଖିଥିବ ଏ ତ୍ରୁଟି ଲାଗି ବୋଲି ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ ବୋଲେ ଏବଂ ଯେ 100 କମିଟି ରିପୋର୍ଟ ଯେନ୍ ଦେଲା ଯେ ଏ ରିପୋର୍ଟ ବୋଲି ତାମାନେ ପକ୍ଷପାତିତା କରିଥିଲେ ହେଲା। ସେଥିଲାଗି ବୋଲିକରି ଗାନ୍ଧିଜୀ ପାର୍ସାଲିଟି ଯେନ୍ ବୋଲୁଛନ୍ ପକ୍ଷପାତିତା ବୋଲି ପାର୍ସାଲିଟି ତାମାନେ ହେଇଥିଲା ସେଥିଲାଗି ତାମାନେ କରିଥିଲେ ଏବଂ ତାପରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ମାନେ କାଣ ଥିଲା ଇଏ ନେକ୍ସଟ କ୍ଲାସ୍କେ ଆମେ ପଢ଼ିବା ହେଲା। ବର୍ତ୍ତମାନ ଏସାଇନମେଣ୍ଟ ଆଚ୍ଛା ଏଇ କ୍ୱେଶ୍ଚେନ୍ କିଛି ଲେଖିଦେବା ତାପରେ ଏସାଇନମେଣ୍ଟ ଲେଖିଦେବା ହେଲା। କ୍ୱେଶ୍ଚେନଟା ଲେଖିଦେବା ସମସ୍ତେ ଲେଖିଦେବା କ୍ୱେଶ୍ଚେନ୍ ଇଏ ତାହେଲେ କ୍ୱେଶ୍ଚେନ୍ ପଛନ୍ଦ ହେଲା ପଛ ଭିଡ଼ ହେଇଯାଉଛି ଯେନ୍ତା ଗୋଟେ ଭିଡ଼ ହେଇଥିଲା ହଣ୍ଟର କମିଟି କେବେ ଗଠିତ ହୋଇଥିଲା କିଏ ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲେ ବ୍ରିଟିଶ ଲର୍ଡ ସଭା କରିଥିଲେ କେବେ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା ନାଗପୁର ଅଧିବେଶନ କେବେ ଅନୁଷ୍ଠିତ ହୋଇ ନାଗପୁର ଅଧିବେଶନ କେବେ ଅନୁଷ୍ଠିତ ହେଲା।
ହେଲା ପ୍ରଶ୍ନ ଲେଖିନିଅ, ତାପରେ ତୁମକୁ ଆସାଇନମେଣ୍ଟ ଦେବି, ଆସାଇନମେଣ୍ଟ ओके फर्स्ट रावला आई कौन ओ यहाँ भी वो तो है पूरा तुम्हारे पोस्टर का देखते हो लेकिन तुम्हारे लास्ट क्वेश्चन पूछना पड़ेगा नहीं करो यहाँ भी वो तो है भारत में मानो करो प्रतिक्रिया किपरी प्रतिफलित होता है खिलाफत आंदोलन विषय एक सम्यक धारणा ग्रीन पेन लगभग एनसर के ब्लू पेन लगभग जेते बेले भी लिखबो वीडियो के भल आबे देखबो आ लिखबो बही के पढबो वीडियो देखि सारि के बही के फेर पढबो तापर लिखबो अल्फा पॉइंट ने लिखबो जेंटा कोइ जे से पॉइंट लिखबो एवं निजर नाटा निश्चित आबे व्हाट्सएप प्लान के लिखबो एवं वार्ड मन को भल सजे सजे करी सजे सजे करी लिखबो एवं जेते तुमर खाता मिललानो नोट खाता रे जे क्वेश्चन लिखु जें ताहा के ग्रीन पेन रे एवं तार एनसर के ब्लू पेन रे लिखबो समस्ते नोट खाता रे एवं जेन असाइनमेंट माने दिया होगे ताके बोले लिखबो जेन असाइनमेंट लिखि सारि जो ताके जदी नोट खाता लिखि जो बोले ओके वेल डन जदी ना लिखि फेत्र लिखबो ता हला एवं तुमर जेन एचडब्ल्यू खाता करा हला एचडब्ल्यू खाता रे प्रश्नावली 1 रो नंबर 2 एवं 3 ये पर तुमर टाइम हला जेतु बेसी टास्क से जे होमवर्क जे गुटे दिन भितरे बा दुई दिन भितरे दउतलो ते तुमको 5 दिन दिया वाला आज हला नो शनिवार रविवार सोमवार मंगलवार बुधवार गुरुवार गुरुवार दिन भितरे समस्त लेखि गिरि पठा गुटे गुटे करना पठा गुटे गुटे कर सिंगल सिंगल करना पठा गुटे लेखि लो पठन न गुटे लेखर पठन लो एवं केवल असाइनमेंट पठाबो जे क्वेश्चन सर के न पठाबो क्वेश्चन सर के तुमने पठाबो केवल असाइनमेंट के जे लेखलो जे ये असाइनमेंट दुई असाइनमेंट के तुमे लेखि गिरि निजर ना लेखि गिरि पठाबो निश्चित रूप से पढ़ाई कर दुब लकडाउन तो फिर बढ़ी जाइए आउ स्कूल तो एक्स्ट्रा क्लास बोले संभावना नहीं लो बोले आम जेन गोटे प्रयास ऑडियो वीडियो क्लास रो से ऑडियो वीडियो क्लास रे पाठ पढ़ू आम आम काम है पाठ पढ़वाटा केवे लकडाउन हाँ केवे परीक्षा हाँ काण हाँ कितने कोर्स पचर कथा है बही बदलीजे समस्ते जाइ कि तुम केवल गोटे पाठ खाली से एड साइडे पचे अच्छे पढ़वार नहीं भल भाव पढ़ अभ्यास कर एवं इतिहास गोटे इनका विषय है बहुत इंटरेस्टिंग बारंबार पढ़ मन रख बारंबार पढ़ मन रहा तुम भर डिस्कसन कर बापा के कह पचरा भी तुमको क्वेश्चन माँ को कह कि नानी अच्छा दादा अच्छा बोले मतलब प्रश्न कर बोल प्रश्न कर एनसर दब ग गप मध्यम पढ़ाई है सहीटा कि बहुत इंटरेस्टिंग आईटा इतने लगे समस्त पढ़वा लगे चेस्टा करो।